ଆପଣ ଏଇ ଭୁଲ କରିଛନ୍ତି କି? ଯଦି ପୂର୍ବରୁ 5,000 ଟଙ୍କା ପାଇଛନ୍ତି ତାପରେ ଯଦି ଏଇ ଭୁଲ କରିଥିବେ ତେବେ ଆପଣ 5,000 ଟଙ୍କା ଆଉ ପାଇପାରିବେ ନାହିଁ। ତ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଇନଫର୍ମେସନ୍ ଦେବି এই ଭିଡ଼ିଓ ମାଧ୍ୟମରେ। ଆପଣ କେଉଁ ଭୁଲ କରିଥିଲେ ଆପଣ 5,000 ଟଙ୍କା ଆଉ ପାଇବେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା, ଯାହାଫଳରେ କି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ এই ଭିଡ଼ିଓ ମାଧ୍ୟମରେ। ତ ଠିକ୍ ଅଛି, ବେଶୀ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଅପଡ଼େଟ୍ ଆସିଛି ବିଶେଷ ସୂତ୍ରରୁ, ଯେଉଁମାନଙ୍କର ଆକାଉଣ୍ଟରେ ପୂର୍ବରୁ 5,000 ଟଙ୍କା କ୍ରେଡ଼ିଟ୍ ହୋଇଥିଲା ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଚତୁର୍ଥ କିସ୍ତି, ପଞ୍ଚମ, ଷଷ୍ଠ, ଏପରି ଆପଣ ଜାଣିଛନ୍ତି ବର୍ଷକୁ 2ଟା ଏବଂ 5 ବର୍ଷ 10ଟା କିସ୍ତି ମିଳିବ। ତ ସେମାନଙ୍କୁ ଯଦି ପ୍ରଥମ କିସ୍ତିରେ ଆପଣଙ୍କୁ ପଇସାଟି ମିଳିଯାଇଛି ତ ଆପଣଙ୍କୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଅପଡ଼େଟ୍ ଆସିଛି 8 ତାରିଖ ଯେଉଁମାନଙ୍କୁ ପଇସା ମିଳିବ, ଯାହାକି ସୁଭଦ୍ରା ଯୋଜନାର ପୁଣି 5,000 ଟଙ୍କା ମିଳିବା ପାଇଁ ଯାଉଛି, ସେମାନେ କେଉଁ ଭୁଲ କରିଥିଲେ ତାଙ୍କର ଆଉ 5,000 ଟଙ୍କା ମିଳିବ ନାହିଁ। ଭୁଲଟି ମୁଁ କହିଦେଉଛି ଆପଣଙ୍କୁ। ଭୁଲ ନମ୍ବର 1 ହେଉଛି, ଯଦି ଆପଣ 5,000 ଟଙ୍କା ପାଇସାରିଛନ୍ତି ଏବଂ ସେ ଆକାଉଣ୍ଟଟି ଆପଣଙ୍କର କିଛି ଦିନ ପରେ ଆପଣ ଟଙ୍କାଟି ଉଠାଇ ଦେଇଛନ୍ତି, କୌଣସି ଭାବରେ ଟଙ୍କା ରଖିନାହାନ୍ତି, ଯଦି ଆକାଉଣ୍ଟଟି ବ୍ଲକ୍ ହୋଇଯାଇଛି କିମ୍ବା ଆପଣଙ୍କର ଆକାଉଣ୍ଟରେ କୌଣସି ହେତୁ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ପଇସା ଟ୍ରାଞ୍ଜାକ୍ସନ୍ ହେଉନାହିଁ କିମ୍ବା ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେଇ, ଯଦି KYC ଭେରିଫାଇ ହୋଇନାହିଁ, ଯଦି ଆପଣଙ୍କର ଟଙ୍କାଟି ଆସିଯାଇଥିଲା ପୁଣି KYC ଭେରିଫାଇ ମାଗିଛି, ଭେରିଫାଇ ହୋଇନାହିଁ, ତେବେ ଆପଣଙ୍କୁ କହିଦେଉଛି ଆପଣଙ୍କ ଟଙ୍କାଟି ନେକ୍ସଟ ଟାଇମ୍ ଏବେ ଯେଉଁ 8 ତାରିଖ ଦିନ ମିଳିବ ଆପଣଙ୍କ ଟଙ୍କାଟି ଆସିପାରିବ ନାହିଁ। କାରଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ସେମାନେ 20-30 ଲକ୍ଷ ଲୋକଙ୍କୁ ପଠାଇଥିଲେ ଗୋଟେ ଦିନରେ ଟଙ୍କେ ଲେଖା, ପୁଣି ତାଙ୍କୁ ଯେତେବେଳେ ନେକ୍ସଟ ଟାଇମ୍ ଫୁଲ୍ 4,999 ଟଙ୍କା ଫୁଲ୍ ପଠାଇଲେ ସେତେବେଳେ ଆସିଲା କି? ଆପଣ ନିଜେ କୁହନ୍ତୁ। ମୁଁ ଆପଣଙ୍କୁ କୌଣସି ଗଢ଼ାଣିଆ କାହାଣୀ କହୁନାହିଁ, ନିଜେ ଆପଣ କୁହନ୍ତୁ, ଆସିଲା ନାହିଁ। ସେହିପରି ଦେଖନ୍ତୁ, କୋଟିଏ ଲୋକଙ୍କୁ ଅଲରେଡ଼ି ଟଙ୍କା ମିଳିସାରିଛି ଏବଂ ବର୍ତ୍ତମାନ 8 ତାରିଖରେ 1,00,000+ ଲୋକଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ହୁଏତ ଆପଣଙ୍କର ଆସିନପାରେ, ଆପଣଙ୍କର ଆକାଉଣ୍ଟ ଯଦି ଟିକେ ବି ସର୍ଭର ଡାଉନ୍ ହୋଇଯାଇଥିବ, ଟିକେ ବି ଯଦି ଆପଣଙ୍କ ନେଟୱାର୍କ ପ୍ରୋବ୍ଲେମ୍ ଥିବ, ତ ଆପଣଙ୍କ ବି ପଇସା ଆସିବ ନାହିଁ। ତ ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେଉଛି। ଆପଣଙ୍କର ଜାଣିଥିବେ ସୁଭଦ୍ରାର ଶେଷ ତାରିଖ ଆସିଯାଇଛି, ଲାଷ୍ଟ ଡେଟ୍ ବି ଆସିଯାଇଛି, ଡିକ୍ଲାରେସନ୍ ହୋଇଯାଇଛି, ଯାହାକି ଏଇ ମାସ 31 ତାରିଖ ଲାଷ୍ଟ ଡେଟ୍। ତାପରେ ଆଉ ସୁଭଦ୍ରା ଆପ୍ଲାଏ ଆପଣ କରିପାରିବେ ନାହିଁ। ଯେଉଁମାନେ ବି 21 ବର୍ଷ ହୋଇଯାଉଛି ଏଇ ଭିତରେ, ସେମାନଙ୍କୁ ପ୍ଲିଜ୍ କାଇଣ୍ଡଲି ଆପ୍ଲାଏ କରିଦେବା ପାଇଁ କୁହନ୍ତୁ, ଯାହାଫଳରେ ସେମାନେ 15,000 ଟଙ୍କା ପାଇବେ। ଜାଣିପାରୁଛନ୍ତି ତ, 15,000 ଟଙ୍କା ଏକାଥରକେ ପାଇବେ, ଯାହାକି ରାକ୍ଷୀ ପୂର୍ଣ୍ଣମୀରେ। ଆରେ ମିଛ ନୁହେଁ, ପୁରାପୁରି ସତ, 15,000 ଟଙ୍କା ପାଇବେ। ବର୍ତ୍ତମାନ ଆଜି ଯେଉଁମାନେ ବି ପଇସା ପାଇନାହାନ୍ତି, 5,000 ଟଙ୍କା ଆଜି ଦିଆଗଲା ପାଇନାହାନ୍ତି, ମୁଁ 6 ତାରିଖରେ ଭିଡ଼ିଓଟି ବନାଉଛି, ତ ସେମାନେ ବି ଯଦି ଆପ୍ଲାଏ କରୁଛନ୍ତି ସେମାନେ ବି 8 ତାରିଖ ଦିନ ଏକାଥରେ 10,000 ପାଇବେ। ଯଦି 8 ତାରିଖ ତାଙ୍କର କୌଣସି ପ୍ରୋବ୍ଲେମ୍ ଭେରିଫାଇ ହୋଇପାରୁନି, ସେମାନେ ରାକ୍ଷୀ ପୂର୍ଣ୍ଣମୀରେ ଏକାଥରକରେ 15,000 ଟଙ୍କାଟି ପାଇବେ। ଠିକ୍ ଅଛି, ଏହିପରି ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓଟି ରହିଥିଲା ସୁଭଦ୍ରା ଯୋଜନା ଉପରେ। ଆପଣ ଯଦି କୌଣସି ବି ଟ୍ରାଞ୍ଜାକ୍ସନ୍ ପ୍ରୋବ୍ଲେମ୍ ରହୁଛି ବ୍ୟାଙ୍କରେ, ତ ପ୍ଲିଜ୍ କ୍ଲିୟର କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଆରାମସେ ବେନିଫିଟ୍ଟି ପାଇପାରିବେ। ବୁଝିଲେ କି? ଏବଂ ଦେଖନ୍ତୁ, ଏହିପରି ଅପଡ଼େଟ୍ଟି ମୋ ଚ୍ୟାନେଲରେ ଦେଖିବା ପାଇଁ ସର୍ବପ୍ରଥମେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଡେଫିନେଟଲି ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଫଳରେ କି ଏମିତି ନ୍ୟୁ ଅପଡ଼େଟ୍ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ମୋ ଚ୍ୟାନେଲ ମାଧ୍ୟମରେ ସମ୍ପୂର୍ଣ୍ଣ ଆପଣଙ୍କୁ ଆଗରେ ମୁଁ ଡେଡ଼ିକେଟ୍ କରିଦେବି। ତ ଆଗକୁ ଏହିପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ନିହାତି ଭାବରେ ଆସିବ। ତ ଥ୍ୟାଙ୍କ ୟୁ ସୋ ମଚ୍ ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ।